ଆମେ ଜୀବନ ଧାରଣ କରି ବଞ୍ଚିବା ପାଇଁ ଖାଦ୍ୟ ନିହାତି ଜରୁରୀ। ଖାଦ୍ୟଠାରୁ ପାଣି ଆହୁରି ଅଧିକା ଜରୁରୀ। ପାଣିଠାରୁ ପବନ ଆହୁରି ଅଧିକା ଜରୁରୀ। କିନ୍ତୁ ମରିବା ପାଇଁ କିଛି ବି ଜରୁରୀ ନୁହଁ। ଜନ୍ମ ହେବା ପାଇଁ ବାପା ମାଆଙ୍କର ସହଯୋଗ ଦରକାର ପଡ଼େ, କିନ୍ତୁ ସ୍ୱାଭାବିକ ଭାବେ ମରିବା ପାଇଁ କାହାର ସହଯୋଗ ବି ଦରକାର ପଡ଼େ ନା। ଜୀବନ ଏମିତି ଏକ ପ୍ରଶ୍ନ, ଯାହାର ଉତ୍ତର କିଛି ନାହିଁ। ମୃତ୍ୟୁ ଏମିତି ଏକ ଉତ୍ତର, ଯାହାକୁ ପ୍ରଶ୍ନ କରିବାକୁ କେହି ନାହିଁ। ବାଟରେ ହଉ କି ବେଡରୁମ୍ରେ ହଉ, ହୋଟେଲରେ ହଉ କି ହସ୍ପିଟାଲରେ ହଉ, କେତେବେଳେ କେଉଁ ପରିସ୍ଥିତିରେ କେଉଁଠି ଆମ ଜୀବନ ଚାଲିଯିବ, ତାର ଠିକଣା ଆମ ପାଖରେ ନାହିଁ। ତେଣୁ ସଂସାରକୁ ଆସିଥିବା ସମସ୍ତ ପ୍ରାଣୀ ଦିନେ ନିଶ୍ଚିତ ମରିବା, ଇଏ ହେଉଛି ବାସ୍ତବତା। ସେଦିନ ଜୀବ ଚାଲିଗଲା ପରେ ନୂଆ ଧଳା ଲୁଗା ବୁଣାଯିବନି ଆମକୁ ଘୋଡ଼େଇ ଦେବା ପାଇଁ, ନୂଆ ଲୋକ ଜନ୍ମ ହେବେନି ଆମକୁ ମଶାଣି ପର୍ଯ୍ୟନ୍ତ କାନ୍ଧେଇକି ନେବା ପାଇଁ, ନୂଆ ଗଛ ବି ଲଗାଯିବନି ଆମକୁ ମଶାଣି ଜୁଇରେ ଦରକାର ପଡ଼ୁଥିବା କାଠ ପାଇଁ। ଏ ସମସ୍ତ କଥା ସଂସାର ଭିତରେ ଥିବ। ଯେଉଁଦିନ ନିଶ୍ୱାସଟା ବନ୍ଦ ହେଇଯିବ, ସେଦିନ ମରଣ ପାଖରେ ଶରଣ ପଶିବାକୁ ପଡ଼ିବ, ଏ ସଂସାରକୁ ବାଏ ବାଏ କରିବାକୁ ପଡ଼ିବ। ପ୍ରତିଷ୍ଠା, ପ୍ରତିପତ୍ତି, ଧନ ସମ୍ପତ୍ତି ସବୁ କଥା ଛାଡ଼ି ଯିବା ତ ଯିବା, ଦିନେ ଘରକୁ ଫେରିବାର ସମ୍ଭାବନା ନାହିଁ, ଘରକୁ ଫୋନ୍ କରିବାର ସମ୍ଭାବନା ନାହିଁ। ଅଫେରା ରାଇଜକୁ ଦିନେ ଫେରିବାକୁ ପଡ଼ିବ। ସେଦିନ ସ୍ତ୍ରୀ ବାହୁନି ବାହୁନି କାନ୍ଦୁଥିବ, ଝିଅ ମନ ଦୁଃଖ କରୁଥିବ, ପୁଅ ମଶାଣି ପର୍ଯ୍ୟନ୍ତ ଯିବ, ଚାକର ହାତ ଯୋଡ଼ିକି ଛିଡ଼ା ହେଇଥିବ, ଟଙ୍କା ଟ୍ରେଜୋରିରେ ରହିଯିବ। ସାଙ୍ଗସାଥି, ଆତ୍ମୀୟ ସ୍ୱଜନ, ଭାଇ ବନ୍ଧୁ, ସାହି ପଡ଼ିଶା ସମସ୍ତେ ଦୁଃଖିତ ହେଉଥିବେ, ମର୍ମାହତ ହେଉଥିବେ। ଚାରି କାନ୍ଧରେ ଆମେ ମଶାଣି ଯିବା। ମଶାଣି ଜୁଇରେ ସେଦିନ ଆମ ପାଇଁ ଗୋଟିଏ ଦିଆସିଲ କାଠି, କିଛି ଘିଅ, କିଛି କାଠ ଦରକାର ପଡ଼ିବ। ସବୁଦିନ ପାଇଁ ମଶାଣି ଜୁଇରେ ଶୋଇପଡ଼ିବା। କିଛି ସମୟ ଜଳିଗଲା ପରେ ଜୀବନ ପାଉଁଶରେ ପରିଣତ ହେଇଯିବ। ବାସ୍, ଏତିକି ହିଁ ଜୀବନର ଔକାତ। ଲୁହା ସବୁଠୁ ଶକ୍ତିଶାଳୀ ପଦାର୍ଥ। ଲୁହାରେ ନିର୍ମିତ ଯନ୍ତ୍ରପାତିରେ ବଡ଼ ବଡ଼ ଦ୍ରବ୍ୟ କଟା ଯାଇପାରେ। ଲୁହାଠାରୁ ଆହୁରି ଶକ୍ତିଶାଳୀ ଅଗ୍ନି, ଯିଏ ଲୁହାକୁ ତରଳେଇ ଦେଇପାରେ। ଅଗ୍ନିଠାରୁ ଆହୁରି ଶକ୍ତିଶାଳୀ ପାଣି, ଯିଏ ଅଗ୍ନିକୁ ଲିଭେଇ ଦେଇପାରେ। ପାଣିଠାରୁ ଆହୁରି ଶକ୍ତିଶାଳୀ ମଣିଷ, ଯିଏ ପାଣିକୁ ପିଇ ଦେଇପାରେ। ମଣିଷଠାରୁ ଆହୁରି ଶକ୍ତିଶାଳୀ ମୃତ୍ୟୁ, ଯିଏ ମଣିଷକୁ ଖାଇ ଦେଇପାରେ। ତେଣୁ କେହି ଚାହୁଁ କି ନ ଚାହୁଁ, ଦିନେ ନିଶ୍ଚିନ୍ତ ଏ ସଂସାରରୁ ବିଦାୟ ନେବ, ସଂସାରରୁ ମେଲାଣି ନେବ। ସଂସାରର ନାଟକ ସାରି ସମସ୍ତଙ୍କୁ ଦିନେ ଫେରିବାକୁ ପଡ଼ିବ। ତେଣୁ ଜୀବନ ସବୁଦିନ ପାଇଁ ସରିଯିବା ପୂର୍ବରୁ, ଚିତାରେ ଆମେ ସବୁଦିନ ପାଇଁ ଜଳିଯିବା ପୂର୍ବରୁ, ଏ ସଂସାରରୁ ମେଲାଣି ନେବା ପୂର୍ବରୁ ବଞ୍ଚିଥିବା ମଣିଷ ଆମେ ଏତିକି ଭାବିବା, ବଞ୍ଚିଥିବା ମଣିଷ ଆମେ ଏତିକି ବୁଝିବା, ଆମେ କେତେ ଦିନ ବଞ୍ଚିଲେ ବଡ଼ କଥା ନୁହଁ, ଲୋକ ଆମକୁ କେତେ ଦିନ ମନେ ରଖିଲେ ତାହା ଆମ ଜୀବନ ପାଇଁ ବଡ଼ କଥା। ଆମ ଜୀବନ କେତେ ଲମ୍ବା ହେଲା ବଡ଼ କଥା ନୁହଁ, ଆମ ଜୀବନ କେତେ ମୂଲ୍ୟବାନ ହେଲା ତାହା ଆମ ଜୀବନ ପାଇଁ ବଡ଼ କଥା। ଆମ ଜୀବନରେ କେତେ ସଫଳ ହେଲେ ବଡ଼ କଥା ନୁହଁ, ଆମ ଜୀବନରେ କେତେ ସଚୋଟତାର ସହିତ ଅଛନ୍ତି ତାହା ଆମ ଜୀବନ ପାଇଁ ବଡ଼ କଥା। ଆମ ଜୀବନରେ ଆମେ କେତେ ଶିକ୍ଷିତ ବଡ଼ କଥା ନୁହଁ, ଆମ ଜୀବନରେ କେତେ ସଂସ୍କାର ଅଛି ତାହା ଆମ ଜୀବନ ପାଇଁ ବଡ଼ କଥା। ଆମେ ଯାହା ଖୋଜୁଛନ୍ତି ତାହା ପାଇଯିବା, ଇଏ ହେଉଛି ସଫଳତା। ଆମେ ଯାହା ପାଇଛନ୍ତି ସେଥିରେ ସନ୍ତୁଷ୍ଟ ହେଇଯିବା, ଇଏ ହେଉଛି ପ୍ରସନ୍ନତା। ଆମ ଜୀବନରେ ପ୍ରତିଷ୍ଠା, ପ୍ରତିପତ୍ତି ସହିତ ଆମେ କେତେ ପ୍ରସନ୍ନତାରେ ଅଛନ୍ତି ତାହା ଆମ ଜୀବନ ପାଇଁ ବଡ଼ କଥା। ଆମେ କେତେ ଖୁସିରେ ଅଛନ୍ତି ବଡ଼ କଥା ନୁହଁ, ଆମ ପାଇଁ କେତେ ଜଣ ଖୁସିରେ ଅଛନ୍ତି ତାହା ଆମ ଜୀବନ ପାଇଁ ବଡ଼ କଥା। ଆସନ୍ତୁ, ମରିଯିବା ପୂର୍ବରୁ ନିଜେ ଖୁସିରେ ରହିବା, ଅନ୍ୟକୁ ଟିକେ ଖୁସି ବାଣ୍ଟିବା। ମରିଯିବା ପୂର୍ବରୁ ଏତିକି ଭାବିବା, ମୁଁ ଭଲରେ ବଞ୍ଚିଲେ ନୁହଁ, ସମସ୍ତେ ଭଲରେ ବଞ୍ଚିଲେ ମୁଁ ଭଲରେ ବଞ୍ଚିବି। ନିଜେ ଭଲରେ ବଞ୍ଚିବା, ଅନ୍ୟ ପାଇଁ ଟିକେ ଭଲ ଚିନ୍ତା କରିବା।